ସ୍ୱାଗତ ପିଲାମାନେ। ଆଜିର ଜେଇ ଓଡ଼ିଆ ବା ଗଣମାଧ୍ୟମ ବେତାର କଳା ଓ ବିଜ୍ଞାନ କଳା ବହିଟିର ନାମ। ଯେଉଁମାନେ ଫାର୍ଷ୍ଟ ଇୟର୍ ଇଲେକ୍ଟିଭ୍ ଜେଇରେ ବା ଜେନେରାଲ୍ ଇଲେକ୍ଟିଭ୍ରେ ଓଡ଼ିଆ ରଖିଥିବେ, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ତ ଆଜିର ବିଷୟବସ୍ତୁ ହେଉଛି ସିଲାବସ୍, ଜେଇ ଓଡ଼ିଆ ସିଲାବସ୍। ଠିକ୍ ଏହି 8ଟା ବେଳେ, 8ଟା ଏମ୍ ବେଳେ ସକାଳେ ସବୁବେଳେ ଓଡ଼ିଆ ଜେଇ କ୍ଲାସ୍ଟି ହେଉଥିବ। ତ ପ୍ରଥମେ ଦେଖିବା ଏକମ ଏକକ କ'ଣ ଅଛି। ଗଣମାଧ୍ୟମ ଓ ତା'ର ପ୍ରକାର ଭେଦ। ଗଣମାଧ୍ୟମ କ'ଣ ଆଉ ତା'ର ପ୍ରକାର ଭେଦ କ'ଣ, କ'ଣ କ'ଣ ସବୁ ଅଛି, ସେ ବିଷୟରେ କିଛି ଜାଣିବାକୁ ପାଇବା। ଦ୍ୱିତୀୟକରେ କ'ଣ ଅଛି? ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ବିଜ୍ଞାପନ କ'ଣ ଆଉ ତା'ର ପରିସର ଓ ଉଦ୍ଦେଶ୍ୟ କ'ଣ ବିଷୟରେ, ସେ ବିଷୟରେ ଜାଣିପାରିବା। ତୃତୀୟ ଏକକ ହେଉଛି ସ୍ତମ୍ଭ ଲିଖନ ଓ ଫିଚର ଲିଖନ। ସ୍ତମ୍ଭ ଲିଖନ କ'ଣ ଓ ଫିଚର ଲେଖନ କ'ଣ ଜାଣିପାରିବା। ଚତୁର୍ଥ ଏକକରେ ପତ୍ର ଲିଖନ, ବାଣିଜ୍ୟିକ, କାର୍ଯ୍ୟାଳୟ ଭିତ୍ତିକ, ବ୍ୟକ୍ତିଗତ, ସମ୍ପାଦକ ପତ୍ର। ଆମେ +2 ବା ଟେନ୍ଥରେ ପତ୍ର ଲିଖନ ବା ଏସେ ଯାହା ପଢ଼ିଥିଲେ, ତ ଏଠାରେ ଆମେ ଅଧିକା ଟିକେ ପଢ଼ିବା। ବାଣିଜ୍ୟିକରେ କେମିତି ପତ୍ର ଲିଖନ ଲେଖାଯାଏ, କାର୍ଯ୍ୟାଳୟ ଭିତ୍ତିକରେ କେମିତି ପତ୍ର ଲିଖନ ଲେଖାଯାଏ, ବ୍ୟକ୍ତିଗତ ବେଳେ କେମିତି ପତ୍ର ଲିଖନ ଲେଖାଯାଏ, ଆଉ ସମ୍ପାଦକକୁ ପତ୍ର ଲେଖିଲା ବେଳେ କେମିତି ପତ୍ର ଲିଖନ ଲେଖାଯାଏ, ତାହା ଏଠାରେ ଆମେ ଜାଣିବାକୁ ପାଇବା। ଟୋଟାଲ ଚାରୋଟି ଏକକ, ଚାରୋଟି ଏକକରେ ଆମେ ସବୁ ଜାଣିବାକୁ ପାଇବା। ଯାହା ଯାହା ମେନ୍ ଜିନିଷ, ଯାହା ଏକ୍ଜାମରେ ଆସିବାର ସମ୍ଭାବିତ କ୍ୱେଶ୍ଚିନ୍ ଆନ୍ସର୍, ଯାହା ଏହି ଭିଡ଼ିଓରେ ବା ଏହି ଚ୍ୟାନେଲରେ ଉପଲବ୍ଧ। ତ ଚାରୋଟି ଏକ ବିଷୟରେ, ସିଲାବସ୍ ବିଷୟରେ ଆଜି ଜାଣିଲେ। କାଲିଠାରୁ କ୍ଲାସ୍ ଷ୍ଟାର୍ଟ। ମେନ୍ ମେନ୍ ଟପିକ୍ ମୁଁ ଆଗରୁ କହିଛି ନା, ବେଶୀ ଭିଡ଼ିଓ ଲମ୍ବା କରିବିନି। ସର୍ଟସରେ, ମାନେ କିଛି ଛୋଟ ଜିନିଷରେ ଯେମିତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ସେମିତି ଭିଡ଼ିଓ ଯାହା ମୁଁ କରୁଛି। ତ ଆଜି ଜାଣିଲେ ଓଡ଼ିଆ ଜେଇର କ'ଣ କ'ଣ ସିଲାବସ୍ ବିଷୟରେ। ତ କାଲିଠାରୁ ଆମେ ପଢ଼ା ଷ୍ଟାର୍ଟ କରିବା। ତ ଏହା ଆଗରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଓ ସାଙ୍ଗମାନଙ୍କୁ ଛାଡ଼ି ନାହାନ୍ତି ବା ସେୟାର ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତ ଯଥାଶୀଘ୍ର ସେୟାର କରନ୍ତୁ। ସମସ୍ତେ ମିଶି ଏକଜୁଟ ହେଇ ପାଠ ପଢ଼ିବା। ବନ୍ଦେ ଉତ୍କଳ ଜନନୀ।